ବନସ୍ତେ ଡାକିଲା ଗଜ ବର ସକେ ଥରେ ଆସିଛି ରଜ। ଏହିଭଳି ନାନା ଗୀତ ଗାଇ ଦୋଳି ଖେଳିଥାନ୍ତି ଗାଁର କୁମାରୀମାନେ। ଆଉ ଏହି ରଜ ପର୍ବରେ ମୁଖ୍ୟ ଆକର୍ଷଣ ସାଜିଥାଏ ଏହି ରଜ ଦୋଳି। ଆପଣ ଏଠି ଦୃଶ୍ୟ ଦେଖିପାରୁଥିବେ ଗାଁର କୁମାରୀମାନେ ଦୋଳି ଖେଳୁଛନ୍ତି। ନାନା ପ୍ରକାର ଦୋଳି, ବାଉଁଶ ଦୋଳି, ଲିସିଣୀ ଦୋଳି, ତା ସହିତ ପଟା ଦୋଳି, ଏମିତି ବିଭିନ୍ନ ପ୍ରକାରର ଦୋଳି ଖେଳିଥାନ୍ତି ଆଜି କୁମାରୀମାନେ। ଆମେ ସହିତ କିଛି କୁମାରୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଟିକେ ନାଁଟା କହିବେ? ବିଷ୍ଣୁପ୍ରିୟା ଦାସ। କ'ଣ କହିବ ଆଜି ମାନେ ରଜ ସେଲିବ୍ରେଟ କରିବାକୁ ଆସିଛ, କେତେ ଖୁସି, କ'ଣ କହିବ? ରଜ ବହୁତ ଖୁସି ଲାଗୁଛି। ରଜ ମହୋତ୍ସବରେ ତ କୁମାରୀମାନଙ୍କର ବହୁତ ଭଲ ଲାଗେ ଖେଳିବା ପାଇଁ, ମୋତେ ବହୁତ ଖୁସି ଲାଗୁଛି। କି କି ଦୋଳି ସବୁ ଖେଳିଲଣି, କ'ଣ କ'ଣ ପିଠା ଖାଇଛ? ବାସ୍ ଖାଲି ଏଇ ଦୋଳିଟା ଖେଳିଛି, ଆଉ କିଛି ଖେଳିନି। ପିଠା କ'ଣ କ'ଣ ଖାଇକି ଆସିଛ? ଚକୁଳି ଖାଇଛି, ଆଉ ଇଟିଲି ବରା, ଆଉ ମୁଆ ପିଠା ଖାଇଛି। ଆପଣ ଦେଖୁଥିଲେ ସେ ପ୍ରତିକ୍ରିୟା ଦେଉଥିଲେ ରଜରେ ରଜ ପିଠା ସହିତ ରଜ ଦୋଳି, ବେଶ ନିଆରା। ଆଉ ଜଣେ କୁମାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଟିକେ ନାଁଟା କହିବେ? ସରସ୍ୱତୀ ପ୍ରିୟଦର୍ଶିନୀ ରାଉଳ। ଆଜି କେମିତି ରଜ ସେଲିବ୍ରେଟ କରୁଛ? ଆଜି ସାଙ୍ଗସାଥୀଙ୍କ ସହିତ କ'ଣ କ'ଣ ପ୍ଲାନିଂ ଅଛି? ଆଜି ସାଙ୍ଗସାଥୀଙ୍କ ସହିତ ପ୍ଲାନିଂ ଅଛି, ବୁଲିବୁ, ଫଟୋ ଉଠେଇ ମସ୍ତି କରିବୁ। ଆଉ ଇନଷ୍ଟା ରିଲ? ଇନଷ୍ଟା ରିଲ ନା। ଆଉ କ'ଣ କ'ଣ ଭିଡ଼ିଓଜ୍ ବନେଇବନି? କିଛି ଭିଡ଼ିଓଜ୍ ବନେଇବୁ ସବୁ। ନିଶ୍ଚିନ୍ତ ଭାବରେ ଆପଣ ଦୃଶ୍ୟ ଦେଖିପାରୁଥିଲେ, ଗାଁର ଝିଅମାନେ ରଜ ଦୋଳି ସହିତ ରଜ ପିଠା ଖାଇ ବେଶ ମଉଜର ସହିତ ରଜ ସେଲିବ୍ରେଟ କରୁଛନ୍ତି। ଆଳୁତୁମାରୁ ସୂର୍ଯ୍ୟକାନ୍ତଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।